ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ହାଇଦ୍ରାବାଦୀ ମସଲା ବାଇଗଣ ବନେଇବା। ମସଲା ବାଇଗଣ ପାଇଁ ଗୋଟେ ମସଲା ତିଆରି କରିବା। ମସଲାରେ 2-3 ଚାମଚ ଚିନାବାଦାମ ନେବା, 1 ଚାମଚ ରାଶି, 1 ଚାମଚ ଧନିଆ, 1 ଚାମଚ ଜିରା ଆଉ 7-8ଟା ଗୋଲମରିଚ ଆଉ ଗୋଟେ ଅଳେଇଚ ଆଉ ଖଣ୍ଡେ ଡାଲଚିନି, 3-4ଟା ଲବଙ୍ଗ ନେବା। ତା ଦେହରେ ହଳଦୀ ଗୁଣ୍ଡ ଆଉ 2ଟା ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ଆସିବା ପାଇଁ ଟିକେ ଲାଲ ଲଙ୍କା ଗୁଣ୍ଡ ଦେବା। ଆଉ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ତେନ୍ତୁଳି ପକାଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ହାଇଦ୍ରାବାଦୀ ମସଲା ବାଇଗଣ ବନେଇବା ପାଇଁ ଛୋଟ ଛୋଟ ବାଇଗଣ ନେବା। ତାକୁ ଭଲ ଭାବରେ ସଫା କରି ତାକୁ ଚାରି ଫାଳ କରିକି କାଟିବା, ମାନେ ମୁଣ୍ଡରେ ଯେମିତି ସେ ଲାଗିଥିବ। ତାପରେ କାଟି ତା ଭିତରେ ସେଇ ମସଲା ସବୁ ଯେଉଁ ତିଆରି କରିଥିବା, ତା ଭିତରେ ଭର୍ତ୍ତି କରିବା। ସବୁ ବାଇଗଣ ଗୁଡ଼ିକ ଏମିତି ଭର୍ତ୍ତି କରିକି ରଖିବା। ଆଉ ତାପରେ ଲଙ୍କାକୁ ଲମ୍ବା ଲମ୍ବା କରି କାଟିକି ରଖିବା ଆଉ କରି ପତ୍ତା ରଖିବା। ତାପରେ ଗୋଟେ ତେଲ କରେଇରେ 2 ଚାମଚ ଖଣ୍ଡେ ତେଲ ଦେବା, ପଞ୍ଚ ଫୁଟଣ ଦେବା ଆଉ କରି ପତ୍ତା ଆଉ ଲଙ୍କାକୁ ପକାଇଦେବା। ଆଉ ଯେଉଁ ମସଲା ବଳିଥିବ, ସେଇ ମସଲାକୁ ଆମେ ପାଣି ଟିକେ ଦେଇକି ତାକୁ ତା ଦେହରେ କରେଇରେ ପକାଇଦେବା। ସେ ମସଲା ଫୁଟି ସାରିଲା ପରେ ସେ ବାଇଗଣ ତା ଦେହରେ ଆମେ ପକାଇଦେବା। 10 ମିନିଟ୍ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିବେ। ତାପରେ ବାଇଗଣ ମସଲା ତିଆରି ହେଇଯିବ। ଆକୁ ବିରିୟାନୀ ସାଙ୍ଗରେ, ପ୍ଲେନ୍ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଯେଉଁଥିରେ ବି ଖାଇ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଧନ୍ୟବାଦ।